ସମସ୍ତ କ୍ରୀଡ଼ାପ୍ରେମୀ ମାନଙ୍କୁ ଆର୍ଜେ 1-2-3 ତରଫରୁ ଆଉ ଏକ ମ୍ୟାଚ୍ର ଅପଡେଟ୍। ନିଶ୍ଚିତ ରୂପରେ ସବୁବେଳେ ଆପଣମାନେ ଆର୍ଜେ 1-2-3 ଲାଇଭ୍ କ୍ରିକେଟ୍ ମ୍ୟାଚ୍ ଦେଖନ୍ତି। ଆଉ ଏକ ଗ୍ରାଣ୍ଡ ଫିନାଲେ, ଆଉ ଏକ ମ୍ୟାଚ୍ ଗ୍ରାଣ୍ଡ ଫିନାଲେ, ସବୁଗୁଡ଼ା ମ୍ୟାଚ୍ ଆପଣମାନେ ଦେଖିବେ। ୱାନ୍ ଡେ ନାଇଟ୍ ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ସାନ ଭାଇର ସ୍ମୃତିରେ ମ୍ୟାଚ୍ଟି ହେଉଛି ଜଗମୋହନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଯାହାକୁ ଆୟୋଜିତ କରୁଛି ସିଦ୍ଧେଶ୍ୱର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ବଇଁଚିଆ। ତ ନିଶ୍ଚିତ ରୂପରେ ମ୍ୟାଚ୍କୁ ଦେଖିବାକୁ ଆପଣମାନେ ଭୁଲିବେ ନାହିଁ। ଆସନ୍ତା 8 ତାରିଖ ଏହି ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇବେ। 8/4/2023 ରାତ୍ର 11 ସମୟରେ ଏହି ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଭୁଲନ୍ତୁ ନାହିଁ, ଏହି ମ୍ୟାଚ୍ ଆୟୋଜନ କରୁଛି ସିଦ୍ଧେଶ୍ୱର କ୍ରିକେଟ୍ ଟିମ୍ ବଇଁଚୁଆ। ଯେଉଁ ଗୋଟେ ସାନ ଭାଇର ସ୍ମୃତିରେ ଏହି ମ୍ୟାଚ୍ଟି ହେଉଛି, ତାଙ୍କର ଅକାଳ ବିୟୋଗରେ ଏହି ମ୍ୟାଚ୍ ହେଉଛି। ଆପଣମାନେ ଜାଣିଥିବେ ଜଗମୋହନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଏହି ମ୍ୟାଚ୍ ଜଗମୋହନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଏହି ମ୍ୟାଚ୍ ହେଉଛି। ତ ନିଶ୍ଚିତ ରୂପରେ ମ୍ୟାଚ୍କୁ ଆପଣମାନେ ଦେଖିବାକୁ ପାଇବେ ଲାଇଭ୍ ଆର୍ଜେ 1-2-3। ଆପଣମାନେ ଏହି ମ୍ୟାଚ୍କୁ ଦେଖିବାକୁ ପାଇବେ। ଆଉ ଧନ୍ୟବାଦ ଦେବୀ ରୋହିତ ଭାଇ, ଯିଏ ମୋତେ ଇନଭାଇଟ୍ କରିଥିଲେ ଏହି ମ୍ୟାଚ୍କୁ, ଆଉ ଇନଭାଇଟ୍ କରିଛନ୍ତି। ଆଉ ଆମର ଯିଏ ଆୟୋଜକ ଅଛନ୍ତି, ମ୍ୟାନେଜର, କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ସମସ୍ତେ ଅପେକ୍ଷାରେ ଅଛନ୍ତି। ସ୍କ୍ରିନ୍ରେ ସେମାନଙ୍କ ଫଟୋ ଆପଣମାନେ ଦେଖିବାକୁ ପାଇବେ। ଆଉ ଯେଉଁ ଭାଇଙ୍କ ନାଁରେ ଖେଳ ହେଉଛି ଜଗମୋହନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଆୟୋଜକ ସିଦ୍ଧେଶ୍ୱର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବଇଁଚିଆ।